ଚାଲୁଛନ୍ତି ମତେ ଲାଜ ଲାଗୁଛି ପୁରା ବାର ବାର ମତେ ଅନେଇ ଚାଲୁଛନ୍ତି ସତ ମତେ ପୁରା ଆଜି ସତ ଲାଜ ଲାଗିବାର ସତ ଦେଖୁନାହାନ୍ତି ମୋ ମୁହଁଟା କେମିତି ଦେଖାଉଛି ଜହ୍ନ ଭଳିଆ ଦିଶୁଛି ନା ହଁ ହେ ଦୁଇନି କେମିତି ଆପଣ ଭାବୁଥିବେ ଚାନ୍ଦିନୀ ଆଉ ଜହ୍ନ ଭଳିଆ ଦେଖାଯିବନି କିଏ ଦେଖାଯିବ ଯେ ହେଲେ ମୋର ଆଜି ତାଙ୍କେ ମୋର ଆଜି ତାଙ୍କେ ମତେ କହିଦେଇଛନ୍ତି ମୁଁ କୁଆଡ଼େ ଜହ୍ନ ଭଳିଆ ଦିଶିବାର ହାଏ ଭଗବାନ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି ମୁଁ କେତେ ପୁରା ରୋମାଣ୍ଟିକ ରୋମାଣ୍ଟିକ ହେଇଯାଉଛି ମୋ ମୁଣ୍ଡ ପୁରା ସିନ୍ଥେଟିକ ହେଇଯାଉଛି ପୁରା ମୋ ଲାଜରେ ଜଳି ଯାଉଛି ହେଲେ ଭାବନ୍ତୁ ଯଦି ମୋର ତାଙ୍କେ ମତେ ଜହ୍ନ ରାଇଜରେ ଘର କରିକି ଦେବେ ହେଲେ ବହୁଲ କିଅଣ ହବ ହେ ମୋର ଆୟୋ ଇଏ କିଏ ହେ ହଁ ହେ ସ୍ୱାମୀ ସ୍ତ୍ରୀ ହଳେ ହେଇଥିଏ ଇଏ ତ କାହିଁକି ଆମ ଆଡ଼ିକା ଭଳିଆ ଲାଗୁନାହାନ୍ତି କିଅଣ କହୁଛନ୍ତି ଏ ନାଇଁ ଏ ଇଏ ଆମ ଆଡ଼ିକା ନୁହନ୍ତି ସିଏ ଆଡ଼ିକା ଭଳିଆ ଲାଗୁଛନ୍ତି ହେଲେ ଆମ ଦେଶର ଲୋକ ହେ ଆୟୁ କିଅଣ ହେଲା ଇଏ କୁଆଡ଼େ ଆଇଛନ୍ତି କାହିଁକି ଆଇଛନ୍ତି ଆୟୁ ମୁଁ ଏତେ ମୁଣ୍ଡ ଖରାପ କଲେ କିଅଣ ହବ ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କଠୁ ଶୁଣିବା प्रोग्राम हमारी 8th एनिवर्सरी थी जो कि 24 दिसंबर को थी इस 24 दिसंबर पे मैंने अपनी वाइफ को मून पे लैंड परचेज करके दी है क्या कारण है इसके पीछे इसके पीछे सिर्फ यही कारण था कि सोना चांदी डायमंड गाड़ी बंगला ये सभी देते हैं मुझे लगा कि कुछ स्पेशल किया जाए तो इसी वजह से मैंने ये करके दिया खुशी है चांद पर आपने जमीन दी है मुझे बहुत खुशी क्योंकि आई थिंक राजस्थान में पहला व्यक्ति हूँ जिसने ये खरीदे तो मुझे बहुत खुशी है मुझे तो बहुत खुशी है और एक्सपेक्ट नहीं किया था कि इतना ज्यादा स्पेशल गिफ्ट मिलेगा ए दी जणों को देखिला का लागू जी है सत्ते है तांको अंडरा तांको केते भल पाए यार केते प्रेम कर यार एक थोर के पूरा जन राइजर जगह किणी के दे देले इल्लो बाप मु कान उठला दिनटू मु आका सुननी ହେଲେ ଜହ୍ନ ରାଇଜର ସତକୁ ସତ କିଏ ଜାଗା କିଣିକି ଦେଇ ଦେଇଥିବ ତାର ମାଇଗିଣା ପିଲାକୁ ଗିଫ୍ଟ କରିକି ଖାଲି ଗୀତଟା ଶୁଣିଥିଲି ଆକା ଜହ୍ନ ରାଇଜରେ ଜାଗାଟା କିଣିଛି ତାରା ଫୁଲରେ ଘରଟେ କରିଛି ଏଇଠି ତ ସତକୁ ସତ କରିଦେଇଛନ୍ତି ହେ ଆୟୁ ଆବା ଇଏ କିଅଣ ହେ ଇଲୋ ବୋଉଲୋ ଇଏ ଆମ ଗାଁରେ ତ ପଟା ଗୁଡ଼ାକ ଏଡ଼ିକି ଚୁଇଁ ଚୁଇଁ ଇଏ କିଅଣ ଏଡ଼େ ବଡ଼ଟା ହେଇଛି ଇଲୋ ବୋପାଲୋ ସତେ ହେ ପୁରା ଦେଖିଲେ ନାଗୁଛି ଏଇଟା ପୁରା ଜହ୍ନ ରାଇଜର ପଟା ଭଳିଆ ମତେ ଆକା ଗୋଟେ ଶରଦା ପାଇଲାଣି ଏମିତିଆ ଗୋଟେ ମତେ କିଏ ହେଲେ ଗିଫ୍ଟ କରନ୍ତାନି ମୁଁ ହେଲେ ଘର ନେଇକି ଟାଙ୍ଗତି ଛାଡ଼ ହେ ଏତେ ଜହ୍ନ ରାଇଜ କଥା ଭାବନି ନିଜେ କିଣିପାରିବୁନି ହଁ ହେ ନିଜେ ନ କିଣିପାରିଲେ କ'ଣ ହେଲା ମୁଁ ଆଙ୍କୁ କହି ଆଙ୍କେ ମାନେ ମୋର ତାଙ୍କେ ହେ ତାଙ୍କୁ କହି ମୋ ପାଇଁ ଗୋଟେ ହେଲେ ଏମିତିଆ ଗୋଟେ ପଟାଟେ କାଗଜଟେ କାଢ଼ିକି ଦେବେ ମୁଁ ଆକା ମୋ ଘରେ ଟାଙ୍ଗିବି ଏ ଧର୍ମେନ୍ଦ୍ର ଆନିଜେ ସାରେ ଆପଣ ତ ପୁରା ଶାହାଜାନଙ୍କୁ ଟପି ଗଲେ ହେ ୟାକୁ ହିଁ କୁହନ୍ତି ପ୍ରେମ ହେ ମାନେ ଆପଣ ପୁରା ପ୍ରୁଫ୍ କରିଦେଲେ ଆପଣ ଆପଣଙ୍କର ମାଇଗିଣା ପିଲାକୁ କେତେ ଭଲ ପାଇବାର ଆଜ୍ଞା ମାନେ କ'ଣ ତାଟକା ପଡ଼ିକି ଏମିତି ଦେଖୁଛନ୍ତି ଦେଖୁଛନ୍ତି ତ ଆମ ଦେଶର ଏମିତି କେତେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବାଟା ଫୁଲ୍ ଖୁନ୍ଦି ହେଇକି ଅଛି ହେ ଭଗବାନ କ'ଣ ଦେଖିଲି ଏ କଥାଟା ଏକା ରାଜସ୍ଥାନରୁ ଷ୍ଟାର୍ଟ ହବାର ଜହ୍ନ ରାଇଜର ଜାଗା କିଣି ମାଇଗିଣାକୁ ଦେଉଛନ୍ତି କେତେ ପ୍ରେମ କରୁଛନ୍ତି ଏ ତାଙ୍କ ମାଇଗିଣା ପିଲାକୁ ହେଲେ ସେଠି ପ୍ରେମ କରିକି ଜହ୍ନ ରାଇଜର ଜାଗା କିଣିଦେଲେ ତାଙ୍କ ଜହ୍ନକୁ ଏଠି ଆଉ ଜଣେ ଜହ୍ନ ତାଙ୍କ ଧନକୁ କିନ୍ତିଆ କରୁଛନ୍ତି ଚାଲନ୍ତୁ ଦେଖିବା ସ୍ତ୍ରୀ ଲୋକଟି ଦିନ ଦ୍ୱିପହର ଆମ ଗାଁର ଦୁଇ ତିନି ଜଣଙ୍କୁ ଡାକିକି କଲା ଯେ ମୁଁ ମୋ ସ୍ୱାମୀକି ମାରିଦେଇଛି କିନ୍ତୁ କାହିଁକି ତୁ ସ୍ୱାମୀ ମାରିଦେଇଛୁ ମିଛ କଥା କ'ଣ କହୁଛୁ ନା ସତକଥା କହୁଛୁ ସେ କ'ଣ ନିଖୋଜ ଥିଲା କହୁଥିଲୁ ଆଉ କହିଲା ପରେ ସେଠୁ କହିଲା ନାହିଁ ମୁଁ ମାରିଦେଇଛି ତାପରେ ସେଠୁ ଆମ ଗ୍ରାମର କିଛି ମୁଖିଆ ଲୋକ ବସି ସେଠୁ ପୋଲିସ ଖବର ଦିଆଗଲା ତ କାଲି ମାନିଲେ ଯେ କାଲି ମୋ ସ୍ୱାମୀକି ମୁଁ ହେମଅବସ୍ଥାରେ ପିଟିକି ମାରିଦେଇଛି ତାପରେ ଦିନ ତାକୁ ପୋଡ଼ିଛି ହେ ଭଗବାନ ଆୟୋ ଭାଉଜ ତମେ ମାଇ ପିଲା ନା କିଅଣ ତମେ ତ ପୁରା ନାରୀ ନୁହେଁ ହେ ତମେ ପୁରା ଅଶୃଣୀ କେମିତି ଏମିତି କରିପାରିଲ ହେ ଏବେ କାନ୍ଦିକି ଗୁରେଳ ଛାଡ଼ିଲେ କିଅଣ ହବ ଯେତେବେଳେ ସହର କାରିଣୀ ସାଜିକି ଛାତି ଉପରେ ବସିକି ହେମଦସ୍ତରେ ଅଣ୍ଡ୍ରାକୁ ଛେଚି ଦଉଥିଲ ତାଇଁରେ କିଅଣ ତମର ହେତୁ ପଡ଼ୁନଥିଲା ସେ ତମ ଅଣ୍ଡ୍ରା ବୋଲି ହେ ଏବେ କାନ୍ଦିକି ରଙ୍ଗ ଦେଖାଉଛ ନା ନାଟକବାଜି କରୁଛ ହେ ନିଜ ମଥାର ସିନ୍ଦୁର ପୋଛିବା ପୂର୍ବରୁ ଟିକେ ଆକା ମନେ ପକେଇଥା ତ ସେତେବେଳେ ପାରିଲନି ଏବେ କାନ୍ଦିକି ଲୋକମାନଙ୍କୁ ଦେଖାଉଛ କି ତମେ ତାଙ୍କୁ ବେଶୀ ପ୍ରେମ କରିବାର ହାଏ ଭାଉଜ ଥରଟେ ଆକା କହିଲ ତମ ଅଣ୍ଡ୍ରା ପିଲା କିଅଣ ତମକୁ ଥରଟେ ଆକା ମିଠା କଥା କେବେ କହେନି
ତମେ ସେଇଟାକୁ ଆକା ଟିକେ ମନେ ପକେଇ ଦେଇଥାନ୍ତ ହେଲେ। ଛି ଛି ଛି, ତମେ ସତେ ହେ ନାରୀ ହେଇକି ଇନ୍ଦି କିନ୍ଦି କରିପାରିଲ? ଶେଷରେ ଶିଳପୁଆରେ ଛେଚି ଛେଚି ମାରିଦେଲ କିଏ? ଆଉ ଥାନାରେ ଦେଇଥାନ୍ତ ହେଲେ ସେ ଥାନାବାଲା ତା କଥା ବୁଝିଥାନ୍ତେ, ତମେ ଏମିତି ମାରିପାରିଲ କିନ୍ତି ହେ? ହେ ପ୍ରଭୁ, କି କି ଲୋକଙ୍କ ସହିତ ଭେଟ ପଡ଼ୁଛି ହେ ମୋର। କ'ଣ ଏ ଦୁନିଆଟା କାହାକୁ ବୁଝେ ଆକା ବଡ଼ କଷ୍ଟ କଥା। ଯେଉଁ ସ୍ୱାମୀ ସ୍ତ୍ରୀ ଏତେ ଭଲ ପାଇକି ଜୀବନସାଥୀ ସାତ ଜନ୍ମର ହେବା ପାଇଁକି କ'ଣ ସେ ପ୍ରୋମିସ୍ କରିଥିବେ? ଗୋଟେ ଗୋଟେ ଘଣ୍ଟାରେ ଗୋଟେ ଗୋଟେ ଦିନରେ ତାଙ୍କ ଲାଇଫ୍ କେତେ ଚେଞ୍ଜ ହେଇଯାଏ ହେ ଭଗବାନ, ତା କିଏ ହେଲେ ଜାଣିପାରିବେନି। ଆମେ କ'ଣ ତାଙ୍କ ପାଖ ପଡ଼ିଶା ଯିଏକି ଡେଲି ତାଙ୍କ ସହିତ ସୁଖ ଦୁଃଖ ସବୁ ଆକା ସେୟାର କରୁଥିବେ, ସିଏ ବି ଆକା ଜାଣିପାରିବେନି କେତେବେଳେ ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ବଡ଼ ଫାଟ ହେଇଯାଇଥିବ। ହେ ଭଗବାନ, ଏଇ ଶିଳପୁଆରେ ମାରିକି ତମେ ହେ ପ୍ରଭୁ କ'ଣ କରିବି, କିନ୍ତି ଗଲା ହେ ତମ ହାତ ତାଙ୍କୁ ମାରିବା ପାଇଁ। ଆଉ ତମେ ତ ନାରୀ ଜାତି ପାଇଁକି ପୁରା କଳଙ୍କ ହେ। ସମସ୍ତେ କହନ୍ତି ନାରୀ ହେଉଛି ତ୍ୟାଗର ପ୍ରତୀକ, ତମେ କି ତ୍ୟାଗର ପ୍ରତୀକ ତମକୁ ଦେଖିଲେ ଆକା ଲାଗୁଛି? ତମେ ତ ପୁରା ନାରୀ ଜାତିର ସଂଜ୍ଞା ହିଁ ବଦଳେଇ ଦେଲ। ହେ ପ୍ରଭୁ, ଛେଚି ଛେଚିକି ହେମଦସ୍ତାରେ ମାରିଦେଲେ କ'ଣ କହି? ସତରେ ଆକା, କେଉଁଠୁ ଆରମ୍ଭ କରିଥିଲି ଆଉ କେଉଁଠି ଆସି ପହଞ୍ଚିଗଲି? କେଉଁଠି ଆମେ ଦେଖୁଛେ ତାଙ୍କେ କେତେ ଭଲ ପାଇକି ତାଙ୍କ ସ୍ତ୍ରୀକୁ ଜହ୍ନରାଇଜରେ ଜାଗା କିଣିକି ଦେଉଛନ୍ତି, ଆଉ ଏଠି ସ୍ୱାମୀ ସ୍ତ୍ରୀ ଆକା ଝଗଡ଼ା ହେଇକି ତାର ପରିସ୍ଥିତିଟା କ'ଣ ଦେଖିଲେ? ଇନ୍ତି ଆଜ୍ଞା କରନ୍ତୁନି ଯେମିତିକି ଆପଣଙ୍କର କଥାଟା ବହୁ ସୋସାଇଟିରେ କାହା ଉପରେ ଇଫେକ୍ଟ ପକେଇବ। ସ୍ୱାମୀ ସ୍ତ୍ରୀ ଭିତରେ ଏତେ ତିକ୍ତତା ଦରକାର ନାହିଁ କି ଆମ ଜହ୍ନରାଇଜରେ ଘର ବି ଆକା ଦରକାର ନାହିଁ, ଖାଲି ଗୋଟେ ସୁନ୍ଦରିଆ ହୃଦୟ ଭିତରେ ଗୋଟେ ସୁନ୍ଦରିଆ ଘରଟେ ଆକା ହେବାର ଅଛି, ବୁଝିଲେ ନା? ଏତେ ଝଗଡ଼ାଟାକୁ ଏତେ ଦୂରକୁ ନେଇ ଯାଆନ୍ତୁନି ଯେ, ଏତେ ବଢ଼େଇ ଦିଅନ୍ତୁନି ଯେ ଏମିତିଆ ପରିସ୍ଥିତି ଆମ ଆଖି ସାମ୍ନାରେ ଆସି ପହଞ୍ଚିବ। ଭଲ ପାଆନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ଝଗଡ଼ା କରିକି ଏମିତିଆ ସିଚୁଏସନ୍ କ୍ରିଏଟ୍ କରନ୍ତୁନି। ରହିଲି ହେ, ନମସ୍କାର।